ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋତେ କାଳିସି ଲାଗିଛି ଆଉ ମନା କରିଛି, ମୁଁ ପିନ୍ଧିବିନି ମାସ୍କ। କରୋନା ନିୟମ ଉଲ୍ଲଂଘନକାରୀ ପୁଲିସ ହାତରେ ଧରା ପଡ଼ିବା ପରେ ଖସିବା ପାଇଁ ଅନେକ ବାହାନା କରିଥାନ୍ତି। କିଏ କହିଥାଏ ତ ମାସ୍କ ଲଗାଇଲେ ଅଣନିଶ୍ୱାସୀ ଲାଗୁଛି, ତ କିଏ କହେ ଲଗାଇଲେ ପୁଣି କହେ ଟିକେ ସମୟ ପୂର୍ବରୁ ଖୋଲିଛି। ପୁଣି କିଏ କହେ ମାସ୍କ ପକେଟ୍ରେ ଅଛି, ତ ଆହୁରି କିଏ କହେ ଯେ ପୁଲିସ ସହିତ ବି ପାଟିତୁଣ୍ଡ ମଧ୍ୟ କରିଥାଏ। କିନ୍ତୁ ବର୍ତ୍ତମାନ ଏମିତି ଅନେକ ବାହାନା ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି ଯେ ଉତ୍ତରାଖଣ୍ଡ ପୌଡ଼ିରେ ଜଣେ ମହିଳା ମାସ୍କ ପିନ୍ଧିନଥିଲେ, ଧରା ପଡ଼ିବା ପରେ ଏକ ନୂଆ ଡ୍ରାମା ଆରମ୍ଭ କରିଦେଇଥିଲେ। ମହିଳା ଏମିତି ଡ୍ରାମା କରିଥିଲେ ସତେ ଯେମିତି ତାଙ୍କୁ କାଳିସି ଲାଗିଯାଇଛି। ମହିଳାଙ୍କ ବ୍ୟବହାର ହଠାତ୍ ବଦଳିଯିବା ଦେଖି ସେମାନେ ଉପସ୍ଥିତ ପୁଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଚୁପଚାପ ଛିଡ଼ା ହୋଇ ମହିଳାଙ୍କର କାର୍ଯ୍ୟକଳାପ ଦେଖୁଥିଲେ, କାରଣ ପୁଲିସ ଜାଣିସାରିଥିଲା ଯେ ମହିଳା ଜଣକ ଡ୍ରାମା କରୁଛନ୍ତି, କିନ୍ତୁ ଡ୍ରାମାର ଥିମ୍ କ'ଣ ଥା ପୁଲିସ ଜାଣିବାକୁ ଚାହୁଁଥିଲା। ତେବେ ଡ୍ରାମା କରି ମହିଳାଙ୍କର ଗୋଟିଏ ଲାଭ ନିଶ୍ଚୟ ହେଲା, ମହିଳାଙ୍କ ଡ୍ରାମା ଦେଖି ପୁଲିସ ତାଙ୍କର ଚାଲାଣ କାଟିନଥିଲା। ତେବେ ମହିଳାଙ୍କୁ ଚେତାବନୀ ଦେଇ ପୁଲିସ କହିଲା, ଆଉ ଥରେ ବିନା ମାସ୍କରେ ଘରୁ ବାହାରକୁ ଗଲେ କୌଣସି ଡ୍ରାମା କାମ କରିବନି। ମହିଳାଙ୍କର ଏହି କାଳିସି ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଏସ୍ଆଇ ଦୀପାମଲ କହିଛନ୍ତି, ସ୍କୁଟିରେ ଦୁଇ ଜଣ ଯାତ୍ରା କରୁଥିଲେ, ମାସ୍କ ଭଲ ଭାବେ ପିନ୍ଧିନଥିଲେ। ପୁଲିସକୁ ଦେଖିବା ପରେ ମହିଳା କାଳିସି ଲାଗିବା ଭଳି ବ୍ୟବହାର କରିଥିଲେ। ପୁଲିସ ମହିଳାଙ୍କୁ କରୋନା ଗାଇଡ଼ଲାଇନ୍ ପାଳନ କରିବାକୁ କହିଥିଲା, ଯାହାଫଳରେ ସେ ଏଭଳି ବ୍ୟବହାର କରିଥିଲେ ଓ ମହିଳାଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ମହିଳା ଜଣକ କାଳିସି ଲାଗିବାର ଅଭିନୟ କରୁଥିଲେ ଆଉ ମୁଁ ମାସ୍କ ନ ପିନ୍ଧିବାର ଅଭିନୟ କରୁଥିଲେ, ନିଶ୍ଚିତ ଭାବରେ ତାକୁ ପୁଲିସ ଜାଣିପାରିଛି, କିନ୍ତୁ ପୁଲିସ ଜାଣିକି ହିଁ ତାଙ୍କୁ ଛାଡ଼ିଛି, କାରଣ ତାଙ୍କୁ ନେକ୍ସଟ ଟାଇମ୍ ହିଁ ତାଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଯଦି ନ ମାନିବେ ନିଶ୍ଚିତ ଭାବରେ କଢ଼ା ଚେତାବନୀ ଦିଆଯିବ। ନିଶ୍ଚିତ ଭାବରେ ଆପଣମାନେ ସେମିତି ଜମା ବି କରନ୍ତୁନି, କୌଣସି ବାହାନା କରନ୍ତୁନି। ମାସ୍କ ଆମ ପାଇଁ ବହୁତ ଜରୁରୀ, ବହୁତ ପିନ୍ଧିବା ଦରକାର। ଆପଣମାନେ ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଆନ୍ତୁ ଆଉ ପୁଲିସର ନିୟମ ମଧ୍ୟ ମାନନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।